Praise the Lord. Hallelujah. Hallelujah. ପ୍ରଭୁଙ୍କ ମହାନ ଆମର ଧନ୍ୟବାଦ ହଉ ପ୍ରଭୁ ଆମମାନଙ୍କୁ ସୁନ୍ଦର ସୁଯୋଗ ଅବକାଶ ଦେଇଅଛନ୍ତି ଏଇ ଦିନ ମାନଙ୍କରେ ଆମମାନେ ଆଶୀର୍ବାଦର ପ୍ରାପ୍ତ ଲୋକମାନେ ଅନେକ ଆଜି ଏ ପ୍ରକାର ସୁବିଧା ସୁଯୋଗ ପାଉନାହାନ୍ତି କିନ୍ତୁ ପ୍ରଭୁ ଆମମାନଙ୍କୁ କେଡ଼େ ସୁନ୍ଦର ସୁଯୋଗ ଦେଇଅଛନ୍ତି ତାଙ୍କ ବାକ୍ୟକୁ ଶୁଣିବା ପାଇଁ ଆମମାନେ ବାକ୍ୟ ଶୁଣିବାରେ ବଞ୍ଚିତ କରିନାହାନ୍ତି ନିଜ ଘରେ ଆମମାନେ ସୁନ୍ଦର ଭାବରେ ଜୁମ୍ରେ ବସି ମଧ୍ୟ ପ୍ରଭୁଙ୍କର ଉପସ୍ଥିତିରେ ଆମମାନେ ରହିପାରୁଛୁ ପ୍ରଭୁଙ୍କ ନାମର ଧନ୍ୟବାଦ ହଉ ଆଉ ଭାଇ କହୁଥିବା ଭଳି ଆମମାନେ ବେଳେବେଳେ ଆମେ ଲୋକାଲ ନିଜ ନିଜର ଦାସମାନଙ୍କ ଦ୍ୱାରା ଶୁଣୁଛୁ ବେଳେବେଳେ ଷ୍ଟେଟ୍ ବାହାରୁ ମଧ୍ୟ ଶୁଣୁଛୁ ଅତି ଶୀଘ୍ର ପ୍ରଭୁଙ୍କର ଇଚ୍ଛା ହେଲେ ଆମମାନେ ଦେଶ ବାହାରୁ ମଧ୍ୟ ଆମେ ବାକ୍ୟ ଶୁଣିବାର ସୁଯୋଗ ପାଇବା ପ୍ରେଜ୍ ଦ ଲର୍ଡ ପ୍ରଭୁ ଏ ପ୍ରକାର ଆମମାନଙ୍କୁ ସୁବିଧା ସୁଯୋଗ ଦେଇଛନ୍ତି ସେଇ ସୁଯୋଗର ଆମମାନେ ସଦ୍ବ୍ୟବହାର କରିବା ପ୍ରଭୁଙ୍କ ନାମ ଧନ୍ୟବାଦ ହଉ ପ୍ରଭୁ ଆମମାନଙ୍କୁ କଥା କହୁଅଛନ୍ତି ଏବଂ ସବୁ ପ୍ରକାର ବାକ୍ୟ ଆମମାନଙ୍କୁ ସେ ଦେଇକି କଥା କହୁଅଛନ୍ତି ଆଉ ପରିସ୍ଥିତିର ହିସାବରେ କଥା କହୁଅଛନ୍ତି ଆଉ ଶେଷ ଦିନ ମାନଙ୍କର ଅନ୍ତିମ ବାକ୍ୟ ଏଣ୍ଡ ଟାଇମ୍ ମେସେଜ ମଧ୍ୟ ଆମମାନଙ୍କୁ ଦେଉଅଛନ୍ତି ଆଉ ସବୁ ପ୍ରକାର ବାକ୍ୟ ଆମମାନଙ୍କୁ ଦେଉଅଛନ୍ତି ସେଥିପାଇଁ ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ ଆଜି ଗୋଟେ ଆଉ ବାକ୍ୟ ଦେଖିବା ଯାହାକି ଜଷ୍ଟ ସିମ୍ପଲି ଆମେ ଦେଖିବା ଆଜି ବେଶୀ ତର୍ଜମା କରିବା ନାହିଁ ଆମମାନେ ଜାଣିଛୁ ଆଉ ଗୋଟେ ଟପିକାଲ ବାକ୍ୟ ନୁହଁ ବା ଏକ୍ସପୋଜରୀ ବାକ୍ୟ ନୁହଁ ଆଜି ପ୍ରଭୁଙ୍କର ଆମମାନଙ୍କ ପ୍ରତି ଯାହା ପ୍ରତିଶ୍ରୁତି ଅଛି ଆସୁରାନ୍ସ ପ୍ରତିଶ୍ରୁତି ଆମମାନଙ୍କୁ ପ୍ରଭୁ ଦେଇଅଛନ୍ତି ସେଇ ବିଷୟରେ ଆମମାନେ ଅଳ୍ପ କିଛି ସମୟ ଆଲୋଚନା କରିବା ପ୍ରଭୁଙ୍କ ନାମର ଧନ୍ୟବାଦ ହଉ ଆସନ୍ତୁ ଆମମାନେ ରମ୍ୟ ଚାପ୍ଟର ଆଠକୁ ଆମମାନେ ଯିବା ଏଇ ଯୋଉ ପ୍ରତିଶ୍ରୁତି ଆମମାନଙ୍କୁ ଦେଇଅଛନ୍ତି ସେ ଜଗତର ଲୋକ ନାହାନ୍ତି ଜଗତର ଲୋକଙ୍କର ପ୍ରତିଶ୍ରୁତି ପ୍ରିୟ ମାନେ ତାହା ରହିନଥାଏ ବା ଲାଷ୍ଟିଂ ହେଇନଥାଏ ଥିଲେ ମଧ୍ୟ ତାହା ଅଳ୍ପ ଦିନ ପାଇଁ କିନ୍ତୁ ଏଇ ପ୍ରତିଶ୍ରୁତି ଆମମାନଙ୍କର ସୃଷ୍ଟିକର୍ତ୍ତା ଆମମାନଙ୍କର ପ୍ରଭୁ ଯେ କି ଆଜି କାଲି ଚିରକାଳ ସେ ସମାନ ଅଟନ୍ତି ଯେ ସିଂହାସନରେ ସଦା ସର୍ବଦା ସେ ବସି ଅଛନ୍ତି ଏବଂ ଏଇ ବ୍ରହ୍ମାଣ୍ଡକୁ ସେ ପରିଚାଳନା କରୁଅଛନ୍ତି ସେ ଆମମାନଙ୍କୁ ପ୍ରତିଶ୍ରୁତି ଦେଇଅଛନ୍ତି ଆମମାନେ 35 ପଦ ଆମମାନେ ଦେଖୁଛୁ ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ଆମମାନଙ୍କୁ ବିଚ୍ଛିନ୍ନ କରିବ କି କ୍ଲେଶ କି ସଙ୍କଟ କି ତାଡ଼ନା କି ଦୁର୍ଭିକ୍ଷ କି ଲଙ୍ଗତା କି ବିପଦ କି ଖଡ୍ଗ ଖ୍ରୀଷ୍ଟଙ୍କ ପ୍ରେମରୁ ଆମମାନଙ୍କୁ କିଏ ବିଚ୍ଛିନ୍ନ କରିପାରିବ ପ୍ରିୟମାନେ ଏଠାରେ ଲେଖା ହେଲା କି କ୍ଲେଶ କି ସଙ୍କଟ କି ତାଡ଼ନା କି ଦୁର୍ଭିକ୍ଷ କି ଉଲଙ୍ଗତା କି ବିପଦ କି ଖଡ୍ଗ କେହି ମଧ୍ୟ ଖ୍ରୀଷ୍ଟଙ୍କ ପ୍ରେମରୁ ଆମମାନଙ୍କୁ ବିଚ୍ଛିନ୍ନ କରିପାରିବ ନାହିଁ ଏଇଟା ହେଲା ଜଣେ ଖ୍ରୀଷ୍ଟିଆନ ଲୋକ ଯେତେବେଳେ ପ୍ରଭୁଙ୍କ ନିକଟକୁ ଆସେ ପ୍ରଭୁଙ୍କୁ ଗ୍ରହଣ କରେ ସେ ଜାଣିବାର ଆବଶ୍ୟକ ଆମ୍ଭମାନଙ୍କୁ କେହି ମଧ୍ୟ ବିଚ୍ଛିନ୍ନ କରି ସରି ବିଚ୍ଛିନ୍ନ କରିପାରିବ ନାହିଁ ଏ ଜଗତର ସିଷ୍ଟମ ଆଜି ଆମମାନଙ୍କୁ ବିଚ୍ଛିନ୍ନ କରିପାରିବ ନାହିଁ କୌଣସି ଏ ପ୍ରକାର ଦଳ ନୁହଁ RSS ନୁହଁ ବା ବଜରଙ୍ଗ ଦଳ ନୁହଁ ବା ଏ ପ୍ରକାର ଯେଉଁମାନେ ଆଣ୍ଟି ଖ୍ରୀଷ୍ଟିଆନିଟି ଅଛନ୍ତି ସେମାନେ ମଧ୍ୟ ଆମମାନଙ୍କୁ ବିଚ୍ଛିନ୍ନ କରିପାରିବେ ନାହିଁ ଆମମାନଙ୍କ ଆତ୍ମାର ବିଚ୍ଛିନ୍ନ କରିପାରିବେ ନାହିଁ ଆମମାନଙ୍କର ଯୋଉ ଆତ୍ମାକୁ ତାହା ନଷ୍ଟ କରିପାରିବେ ନାହିଁ ପ୍ରିୟମାନେ ସେମାନେ କେହି ମଧ୍ୟ ଆମମାନଙ୍କୁ ବିଚ୍ଛିନ୍ନ କରିପାରିବ ନାହିଁ ଏହା ହଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନିଜର ଲୋକମାନଙ୍କ ପାଇଁ ଗୋଟେ ବଡ଼ ପ୍ରତିଶ୍ରୁତି ଏଇ ପ୍ରକାର ପ୍ରତିଶ୍ରୁତି କେହି ମଧ୍ୟ କାହାକୁ ଦିଏ ନାହିଁ ବା ଦେଇପାରିବ ନାହିଁ ଆମମାନେ
ପଢିବା 38ରୁ କାରଣ ମୃତ୍ୟୁ କି ଜୀବନ ଦୂତ କି କର୍ତ୍ତାପଣ ବର୍ତ୍ତମାନ କି ଭବିଷ୍ୟତ କି ପରାକ୍ରମ ଇଭେନ୍ ମୃତ୍ୟୁ ମଧ୍ୟ ନୁହଁ ମୃତ୍ୟୁ କି ଜୀବନ ଏମାନେ ମଧ୍ୟ ଆମମାନଙ୍କୁ କ'ଣ କରିପାରିବେ ନାହିଁ ପ୍ରଭୁଙ୍କ ପ୍ରେମରୁ ଆମମାନଙ୍କୁ ବିଚ୍ଛିନ୍ନ କରିପାରିବେ ନାହିଁ ଅଲଗା କରିପାରିବେ ନାହିଁ ପ୍ରିୟମାନେ ସେଥିପାଇଁ ଏଇ ଏଇ ଯୋଉ ଚାପ୍ଟର ସବୁଠୁ ଅନେକ କହନ୍ତି ଏଇଟା ହଉଛି ଶ୍ରେଷ୍ଠ ଚାପ୍ଟର ଗ୍ରେଟ୍ ଚାପ୍ଟର ଇନ୍ ଦ ବାଇବଲ କାରଣ ଏଠାରେ ଯୀଶୁଙ୍କ ପାଖକୁ ଯେଉଁମାନେ ଆସନ୍ତି ସେମାନଙ୍କ ପାଇଁ କୌଣସି ବିଚ୍ଛିନ୍ନ ନାହିଁ ଏବଂ ଯୀଶୁଙ୍କ ପାଖକୁ ଯେଉଁମାନେ ଆସନ୍ତି ସେମାନଙ୍କ ପାଇଁ କୌଣସି ଦଣ୍ଡାଜ୍ଞା ନାହିଁ ତ ଏହା ହଉଛି ବଡ଼ ପ୍ରତିଶ୍ରୁତି ଯେ ଯେଉଁମାନେ ତାହାଙ୍କ ନିକଟକୁ ଆସନ୍ତି ତାହାଙ୍କର ନିଜର ଲୋକ ପ୍ରଭୁଙ୍କୁ ଗ୍ରହଣ କରୁଥିବା ଲୋକ ସେମାନଙ୍କୁ କେହି ମଧ୍ୟ ବିଚ୍ଛିନ୍ନ ବା ଅଲଗା କରିପାରିବ ନାହିଁ ଇଭେନ୍ ମୃତ୍ୟୁ ମଧ୍ୟ ଆଉ ପ୍ରଭୁଙ୍କର ପ୍ରେମରୁ ଆମ୍ଭମାନଙ୍କୁ ବିଚ୍ଛିନ୍ନ କରିପାରିବ ନାହିଁ ସେଥିପାଇଁ ଆମମାନେ ଭୟ ନ କରୁ ନିରାଶ ନ ହଉ ହତାଶ ନ ହଉ ନା ରୋଗ ନା ମୃତ୍ୟୁ ନା ଜୀବନ ଦୂତ ବା କର୍ତ୍ତାପଣ ଇଭେନ୍ ସ୍ୱର୍ଗର ଦୂତ ବା କର୍ତ୍ତାପଣ ବର୍ତ୍ତମାନ କି ଭବିଷ୍ୟତ କି ପରାକ୍ରମ ପରାକ୍ରମ କିଛି ମଧ୍ୟ ଆମମାନେ ଈଶ୍ୱରଙ୍କ ମାନେ ପିତାଙ୍କ ପ୍ରେମରୁ ଆମମାନଙ୍କୁ ବିଚ୍ଛିନ୍ନ କରିପାରିବ ନାହିଁ ଉଚ୍ଚସ ବିଷ କି ନିଚସ୍ତ ବିଷ କି ଅନ୍ୟ କୌଣସି ସୃଷ୍ଟ ବସ୍ତୁ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ପ୍ରକାଶିତ ଈଶ୍ୱରଙ୍କ ପ୍ରେମରୁ ଯେ ଆମମାନଙ୍କୁ ବିଚ୍ଛିନ୍ନ କରିପାରିବ ନାହିଁ ଏହା ମୁଁ ନିଶ୍ଚୟ ଜାଣେ ପ୍ରାଇଜ୍ ଦି ଲର୍ଡ ହାଲେଲୁୟା ପ୍ରିୟମାନେ ଆପଣ ଯେତେବେଳେ ନିରାଶ ହତାଶ ହଉଛନ୍ତି ଆପଣ ନିଶ୍ଚିତ ଜାଣନ୍ତୁ ଯେତେବେଳେ ଆପଣଙ୍କୁ ପ୍ରଭୁଙ୍କ ନିକଟକୁ ଆସୁଅଛନ୍ତି କେହି ମଧ୍ୟ ନିଚସ୍ତ ବିଷ ବା ଉପରିସ୍ତ ବିଷ ବା ଜୀବନ ବା ମୃତ୍ୟୁ ବା କର୍ତ୍ତାପଣ ବା ଦୂତ କେହି ମଧ୍ୟ ଈଶ୍ୱରଙ୍କ ପ୍ରେମରୁ କେହି ମଧ୍ୟ ଆମମାନଙ୍କୁ ବିଚ୍ଛିନ୍ନ କରିପାରିବ ନାହିଁ ଏହା ଆମ୍ଭେ ମାନେ ନିଶ୍ଚୟ ଜାଣୁ ଯେତେବେଳେ କ୍ଲେଶ ହଉଛି ଯେତେବେଳେ ତାଡ଼ନା ହଉଛି ଆମେ ଭାଙ୍ଗି ପଡିଥାଉ କିନ୍ତୁ ଆମେ କହିବାର ଆବଶ୍ୟକ ମୁଁ ନିଶ୍ଚୟ ଜାଣେ ଯେ ମତେ କେହି ମଧ୍ୟ ଈଶ୍ୱରଙ୍କ ଠାରୁ ମତେ ଅଲଗା କରିପାରିବ ନାହିଁ ଜଣେ ପରିତ୍ରାଣ ପ୍ରାପ୍ତ ବ୍ୟକ୍ତି ଜଣେ ଉଦ୍ଧାର ପ୍ରାପ୍ତ ବ୍ୟକ୍ତି ଏହା ହଉଛି ତାହା ପାଇଁ ଗୋଟେ ପ୍ରତିଶ୍ରୁତି ଯେ ଆମ୍ଭମାନଙ୍କୁ କେହି ମଧ୍ୟ ବିଚ୍ଛିନ୍ନ ବା ଅଲଗା କରିପାରିବ ନାହିଁ ଆମେ 16 ପଦ ଦେଖିବା ସେଇ ଚାପ୍ଟରର ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ସେଇ ଆତ୍ମା ସ୍ୱୟଂ ଆମ୍ଭମାନଙ୍କ ଆତ୍ମା ସହିତ ସାକ୍ଷ୍ୟ ପ୍ରଦାନ କରନ୍ତି ଆମ୍ଭେମାନେ କିଏ ଆମ୍ଭେମାନେ ହଉଛୁ ଈଶ୍ୱରଙ୍କର ସନ୍ତାନ ଯେତେ ଜଣ ତାହାଙ୍କୁ ଗ୍ରହଣ କଲେ ସେମାନେ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାରକୁ କଣ କହିଅଛନ୍ତି ପ୍ରାପ୍ତ ହେଇଅଛନ୍ତି ସେ ନିଜ ଲୋକମାନଙ୍କ ପାଖକୁ ଆସିଲେ ନିଜ ଲୋକମାନଙ୍କ ନିକଟକୁ ଆସିଲେ କିନ୍ତୁ ନିଜର ଲୋକ ତାହାଙ୍କୁ ଗ୍ରହଣ କଲେ ନାହିଁ ମାତ୍ର ଯେଉଁମାନେ ତାହାଙ୍କୁ ଗ୍ରହଣ କଲେ ସେମାନେ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ପ୍ରାପ୍ତ ହେଲେ ଏବଂ ଯେଉଁମାନେ ପବିତ୍ରାତ୍ମାକୁ ପ୍ରାପ୍ତ ହେଇଅଛନ୍ତି ସେ ପବିତ୍ରାତ୍ମା ସ୍ୱୟଂ କହନ୍ତି ଆମେ ମାନେ ଈଶ୍ୱରଙ୍କ ସନ୍ତାନ ବୋଲି ସେଇ ଆତ୍ମା ସ୍ୱୟଂ ଆମମାନଙ୍କ ଆତ୍ମା ସହିତ ସାକ୍ଷ୍ୟ ପ୍ରଦାନ କରନ୍ତି ପ୍ରେଜ୍ ଦ ଲର୍ଡ ପ୍ରଭୁଙ୍କ ନାମର ଧନ୍ୟବାଦ ହଉ ପ୍ରିୟ ମାନେ ଆମ୍ଭେମାନେ ହଉଛୁ ଈଶ୍ୱରଙ୍କର ସନ୍ତାନ ଈଶ୍ୱରଙ୍କର ସନ୍ତାନ ଆଜି ଜଗତର ସନ୍ତାନ ନୁହଁ ଆଜି ହୁଏତ ଆମମାନଙ୍କ ଜଗତର ଅଛୁ ଆମମାନଙ୍କର ଜଗତର ବାପା ମା ଅଛନ୍ତି କିନ୍ତୁ ଆମ୍ଭେମାନେ ହଉଛୁ ପ୍ରକୃତରେ ଈଶ୍ୱରଙ୍କର ସନ୍ତାନ ଏହା ଆମମାନଙ୍କର ଦୃଢ଼ ଭରସା ଏହା ହଉଛି ଆମମାନଙ୍କର ପ୍ରତିଶ୍ରୁତି ପ୍ରିୟ ମାନେ ତ ଆମମାନେ ଆଜି ପ୍ରତିଶ୍ରୁତି ବିଷୟରେ ଦେଖୁଅଛୁ ଯାହାକି ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି ଆମମାନେ ଜଗତର ଲୋକ ନୁହଁ ଆମମାନେ ସ୍ୱର୍ଗୀୟ ଲୋକ ଆମମାନଙ୍କ ବାପା ହଉଛନ୍ତି ସ୍ୱର୍ଗସ୍ଥ ବାପା ଈଶ୍ୱରଙ୍କର ଆମମାନେ ସନ୍ତାନ ଯେହେତୁ ଆମମାନେ ଆତ୍ମା ପାଇଅଛୁ ସେଇ ଆତ୍ମା ସାକ୍ଷ୍ୟ ଦିଏ ଷ୍ଟ୍ରଙ୍ଗ ସାକ୍ଷ୍ୟ ଦିଏ ଯେ ଆମ୍ଭେମାନେ ହଉଛୁ ତାହାଙ୍କର ସନ୍ତାନ ହାଲେଲୁୟା ଆମେ ପ୍ରଥମେ ଦେଖିଲୁ ଯେଉଁମାନେ ତାହାଙ୍କ ନିକଟକୁ ଆସନ୍ତି ସେମାନେ କୌଣସି ପ୍ରକାର ଅଲଗା ହୁଅନ୍ତି ନାହିଁ ଏବଂ ଯେଉଁମାନେ ଆତ୍ମାରେ ଚାଲନ୍ତି ଆତ୍ମା ପ୍ରାପ୍ତ ହୁଅନ୍ତି
ସେମାନେ ସମସ୍ତେ ହଉଛନ୍ତି ଈଶ୍ୱରଙ୍କର ସନ୍ତାନ। ଆଜି ଯଦି ଆମମାନଙ୍କର ଜାଗତିକ ପିତାମାତା ପ୍ରିୟ ମାନେ ଆଜି ଠିକ ନାହାନ୍ତି ବା ପ୍ରଭୁରେ ନାହାନ୍ତି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆମମାନେ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ ଏବଂ କରିବା, କିନ୍ତୁ ଆମମାନଙ୍କର ଗୋଟିଏ ସ୍ୱର୍ଗସ୍ଥ ପିତା ଅଛନ୍ତି, ପବିତ୍ର ପିତା ଅଛନ୍ତି। ତାହା ହଉଛି ଆମମାନଙ୍କ ପାଇଁ ଗୋଟେ ଭରସା, ତାହା ହଉଛି ଆମମାନଙ୍କ ପାଇଁ ଗୋଟେ ଆଶା ଯେ ଏଇ ଭରସା ଦିଆଯାଉଛି ଆମ୍ଭେ ମାନେ ତାହାଙ୍କର ସନ୍ତାନ। ପ୍ରାଇସ୍ ଦ ଲର୍ଡ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମମାନେ ଖୋଲିବା ଗୀତ ସଂଗୀତା 4:3। ମାତ୍ର ସଦାପ୍ରଭୁ ଆପଣା ପାଇଁ ସଦ୍ଭକ୍ତ ଲୋକଙ୍କୁ ପୃଥକ କରି ରଖିଅଛନ୍ତି, ଏହା ଜ୍ଞାତ ହୁଅ। ମୁଁ ସଦାପ୍ରଭୁ ଡାକିଲେ ସେ ଶୁଣିବେ। ସଦାପ୍ରଭୁ ଆମେ ଦେଖୁଛୁ, ମାତ୍ର ସଦାପ୍ରଭୁ ଆପଣା ପାଇଁ ସଦ୍ଭକ୍ତ ଲୋକମାନଙ୍କୁ ପୃଥକ କରି ରଖିଅଛନ୍ତି। ଆପଣ ପାଇଁ କିଏ ରଖିଅଛନ୍ତି? ପୃଥକ କରି ସଦାପ୍ରଭୁ ଆପଣା ସଦ୍ଭକ୍ତ ମାନଙ୍କୁ ରଖିଅଛନ୍ତି। ଆମମାନଙ୍କୁ ସେ ସୁରକ୍ଷା ଦେଇଅଛନ୍ତି। ଆମେମାନେ ହଉଛୁ ତାହାଙ୍କର ଧନପ୍ରିୟ ମାନେ, ଆମେମାନେ ତାହାଙ୍କର ଲୋକ, ଆମେ ତାହାଙ୍କର ସନ୍ତାନ ଏବଂ ସଦ୍ଭକ୍ତ ଲୋକମାନଙ୍କୁ, ନିଜର ଆଶ୍ରିତ ପ୍ରିୟ ଲୋକମାନଙ୍କୁ ସଦାପ୍ରଭୁ କଣ କରିଅଛନ୍ତି? ପୃଥକ କରି ସଞ୍ଚୟ କରି ରଖିଅଛନ୍ତି। ଆମେ ନୂତନ ନିୟମ ଦେଖୁଛୁ, ଯେତେବେଳେ ବାଳୁଙ୍ଗା ମଧ୍ୟ ଗଛ ବଢିଲା ଏବଂ ଭଲ ଗହମ ମଧ୍ୟ ବଢିଲା, କିନ୍ତୁ ଉତ୍ତମ ଗହମକୁ ନିଜର ଅମାରରେ ସଞ୍ଚୟ କରିବା ପାଇଁ ପ୍ରଭୁ କଣ କଲେ? ଆଦେଶ ଦେଲେ। ତ ଭଲ ବିଶ୍ୱକୁ ସଦ୍ଭକ୍ତ ମାନଙ୍କୁ ପ୍ରିୟ ମାନେ ସେ କଣ କରିଅଛନ୍ତି? ପୃଥକ କରି ରଖି ଅଛନ୍ତି। ଏବଂ ମୁଁ ସଦାପ୍ରଭୁ ଡାକିଲେ ସେ ଶୁଣିବେ। ସେ ଆଜି କାଲି ଚିରକାଳ ସମାନ, ସେ ସଦାବେଳେ ସିଂହାସନରେ ବସିଅଛନ୍ତି। ପ୍ରିୟ ମାନେ ସେ ଆମମାନଙ୍କୁ ପ୍ରତିଶ୍ରୁତି ଏହା ଦେଇଅଛନ୍ତି ଯେ ଆମେମାନେ ଯେତେବେଳେ ମଧ୍ୟ ତାହାଙ୍କୁ ଡାକିବା, ପ୍ରାର୍ଥନାରେ ଡାକିବା, ସେ ଶୁଣିବେ। ଆଜି ଦେଖନ୍ତୁ ପ୍ରିୟ ମାନେ, ଅନେକଙ୍କର ନମ୍ବର ଆମମାନଙ୍କ ପାଖରେ ଅଛି, ଅନେକଙ୍କର ଫେସବୁକରେ ଆକାଉଣ୍ଟ ଅଛି ବା ୟୁଟ୍ୟୁବରେ ଅଛି ବା ହ୍ୱାଟ୍ସଆପରେ ଅଛି, ଆଉ ଟ୍ୱିଟର ଆକାଉଣ୍ଟ ଅଛି, ଫୋନ ନମ୍ବର ଅଛି, କିନ୍ତୁ ସେମାନେ କେହି କେହି ଆଜି ଶରୀରରେ ନାହାନ୍ତି। ସେମାନଙ୍କୁ ଆମେମାନେ ଫୋନ କଲେ ସେମାନେ ଶୁଣିବେ ନାହିଁ, ମେସେଜ କଲେ ସେମାନେ ଆଜି ଶୁଣିବେ ନାହିଁ, କିନ୍ତୁ ଯିଏ ସଦାସର୍ବଦା ଜୀବିତ, ସଦାସର୍ବଦା ସିଂହାସନରେ ବସି ଅଛନ୍ତି, ରାଜ୍ୟ କରନ୍ତି, ସେ ଶୁଣିବେ। ପ୍ରାଇସ୍ ଦ ଲର୍ଡ। କେତେ ସୁନ୍ଦର ବାକ୍ୟ! ସଦ୍ଭକ୍ତ ମାନଙ୍କୁ ପ୍ରିୟ ମାନେ ସଦାପ୍ରଭୁ କଣ କରିଅଛନ୍ତି? ତାହାଙ୍କ ନିମନ୍ତେ, ତାଙ୍କ ରାଜ୍ୟ ନିମନ୍ତେ, ଉତ୍ତମ କାର୍ଯ୍ୟ ନିମନ୍ତେ ମାନେ ଅଲଗା କରିଅଛନ୍ତି। ଆମମାନଙ୍କୁ ସେ ଅଲଗା କରିଅଛନ୍ତି ପ୍ରିୟ ମାନେ, ଜଗତରେ ନଷ୍ଟ ହେବା ପାଇଁ ସେ ଆମମାନଙ୍କୁ ଦେଇନାହାନ୍ତି, ବରଂ ତାହାଙ୍କର ଦୟା ଏବଂ ଅନୁଗ୍ରହ ଦ୍ୱାରା ସେ ଆମମାନଙ୍କୁ ପୃଥକ କରିଅଛନ୍ତି। ଏବଂ ଏହା ଆମମାନଙ୍କର ଆଶା ଯେ ଆମ୍ଭେ ମାନେ ଯେତେବେଳେ ତାହାଙ୍କୁ ଡାକୁ ସେ ଶୁଣନ୍ତି। ଆଜି ଅନେକ ଲୋକ ପ୍ରିୟ ମାନେ ଶୁଣନ୍ତି ନାହିଁ, ଶୁଣିବେ ମଧ୍ୟ ପାରିବେ ନାହିଁ, କାରଣ ସେମାନେ ଚାଲି ଯାଇଅଛନ୍ତି ଏଇ ପେଣ୍ଡାମିକ ସମୟରେ, ଏଇ ମହାମାରୀ ସମୟରେ ପ୍ରିୟ ମାନେ। କିନ୍ତୁ ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ, ଆମେମାନେ ଯେତେବେଳେ ତାହାଙ୍କୁ ଡାକୁ ସେ ଆମମାନଙ୍କର ରବକୁ ସେ ଶୁଣନ୍ତି। ଆମେ ଯେତେବେଳେ ତାଙ୍କୁ ପ୍ରାର୍ଥନା କରୁ ସେ ପ୍ରାର୍ଥନାରେ ଆମମାନଙ୍କର କର୍ଣ୍ଣପାତ କରନ୍ତି। ପ୍ରେସ୍ ଦ ଲର୍ଡ। ପ୍ରଭୁ ଆମମାନଙ୍କୁ ସ୍ୱତନ୍ତ୍ର କରିଅଛନ୍ତି, ପ୍ରଭୁ ଆମମାନଙ୍କୁ ଅଲଗା କରିଅଛନ୍ତି। ଏହା ହଉଛି ଆମମାନଙ୍କ ପାଇଁ ଗୋଟେ ବଡ ପ୍ରତିଶ୍ରୁତି ଅଟେ। ଆଜି ଗୋଟେ ଟପିକ ନୁହଁ, ଯେ କିଛି କିଛି ଆମମାନଙ୍କୁ ଯେଉଁ ପ୍ରତିଶ୍ରୁତି ଆମମାନଙ୍କୁ ଦେଇଅଛନ୍ତି, ଏଇ ପ୍ରତିଶ୍ରୁତି ପଢିକି ପ୍ରିୟ ମାନେ ଆମେ ସମସ୍ତେ ଆମମାନେ କଣ ହେବା? ଉତ୍ସାହିତ ହେବା। ପ୍ରଭୁ ଆମମାନଙ୍କୁ ଧନ୍ୟବାଦ, ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ। ଆସୁ ଆମମାନେ ଏଫିସିଓକୁ ଯିବା, 3:12। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ
विश्वास करिबा द्वारा सेही प्रभुंक ठारे विश्वास करिबा द्वारा आंभे माने ताहांक ठारे साहस पुणी ईश्वरंक निकटकु निर्भरे जीवा पई पथ पाई अछु। प्रिय माने जेतळे माने प्रभु जीशु ख्रीष्टंकु विश्वास करिनथिलु ए एफिसियो एक रे लेखा जाउछि जे आंभे माने ईश्वरंकर क्रोधर पात्र थिलु आमने अलगा हे थिलु किंतु प्रभु जीशु ख्रीष्ट बळि हेबा द्वारा पितांक सहित आमनकु मिलन कले आमने विजातीय थिलु किंतु आमने सजाति हेयछु आमे ताहांकु विश्वास करुछु त आमे माने जेहेतु ताहांकु विश्वास करियछु सेति पई एहा गुटे बड़ प्रतिश्रुति जे सेही प्रभु कडर विश्वास करिबा द्वारा आंभे माने ताहांक ठारे साहस पुणी साहस पुणी ईश्वरंक निकटकु निर्भरे जीवा पई पथ पाई अछु सेही पथ होचंती आंभ मानकर प्रभु जीशु ख्रीष्ट आंभ मानकु आज डरिबार विश्व किछि न प्रिय माने जेहेतु आम माने प्रभु जीशु ख्रीष्टंकु विश्वास करिबा द्वारा ताहांक ठारे आमने तांको ग्रहण करिबा द्वारा निर्भर सहकारे आमने पितांक निकट को जागछु जो से जो परदा थिला जो ब्लॉकिंग थिला ताहांको प्रभु जीशु ख्रीष्ट कोन करि अछंती चिरि दे अछंती दिभाग होई जायछि जो द्वारा आमे समस्ते प्रभुंक निकट रे कोन करछु निर्भर सह साहस रस जागछु। प्रिय माने पुरातन नियम रे प्रभुंक निकट को जिबार बहुत कष्ट थिला केवल जाजक लोक माने प्रभुंकर सेवा कार्य लोक माने प्रिस्ट माने ही प्रभुंकर उपासना करिबा पई से माने जाउथिले किंतु आ माने नूतन नियम रे आ माने समस्ते गटिए गटिए प्रिस्ट जाजक अछु प्रभुंक निकट रे जीशुंक सहित निर्भरे आंभे माने कोन करउछु जीवा पई आ माने साहस करि पारुछु। प्रेज द लॉर्ड प्रभु को जो विश्वास करूछु सेथि पई आ माने कोन करूछु साहस पूर्वक पितांक निकट को जीवा को आ माने पाउछु कारण से होछन्ते आ मानकर पथ हमर सेई पथ को पाइछु सेथि पई माने कोन करिबा नै प्रिय माने आ माने भयभीत हेबा नै आ माने निराश हेबा नै आ माने हताश हेबा नै ई जो एश्योरेंस आ गुडे प्रतिश्रुति आ माने देखिबा प्रथम जोहन आ माने जीवा तीन अध्याय 14 पद आम्भे माने जानु जे आम्भे माने मृत्यु को अतिक्रम करी जीवन रे प्रवेश करियछु जेणु आम्भे माने भाई मान को प्रेम करुछु जे प्रेम करे नाही से मृत्यु रो अधीन रे थाए। प्रभु को नाम रो धन्यवाद हो। 13 पद हे भाई माने जगत तुम मान को घृणा कले आश्चर्य ज्ञान हुओ नाही। 15 पद मु पढुछि जे के अपना भाई को घृणा करे से नरघातक आ नरघातक ठारे जे अनंत जीवन न थाए एहा तुम्हे माने जानो कारण आम मान करो प्रभु जीशु ख्रीष्ट से प्रेम करिया पई सिखाई अछंती आम्हे माने निजरो भाई को अन्य मानन को मंडली रे भाई मानन को माने प्रेम करिबा जे प्रेम करे नाही वाक्य कहा जाउ जे से माने नरघातक बोली नरघातक ठारे कोन न थाए जीवन न थाए। आम्हे माने जानु जे आम्हे माने मृत्यु को अतिक्रम करी जीवन रे प्रवेश करियछु मृत्यु को अतिक्रम करी जीवन रे प्रवेश करियछु जे आजि जीशु ख्रीष्ट को विश्वास करिबा द्वारा प्रिय माने आम मानक मध्य जे मृत्यु थिला से मृत्यु को माने अतिक्रम करी जीशुंकर जीवन रे आम माने प्रवेश करियछु आजि जीशुंक बिना प्रिय माने जो माने जीवन काटि अछंती से माने मृत्यु रे अछंती दंड से मानक पई लागू हेबो किंतु आम मानक समस्त दंड से क्रूस रे बही नहीं अछंती क्रूस रे से अभिजोग पत्र को से नष्ट करि अछंती एवं जीशु ख्रीष्ट को धार्मिकता हेतु ताहांकर विश्वास करथिबा हेतु जीशु ख्रीष्ट को धार्मिकता आंभ मानक उपरे पड़िला एवं आज आम माने जने जने धार्मिक व्यक्ति अनुग्रह द्वारा जीशु को विश्वास करिबा द्वारा आम माने कोन अछु
ଧାର୍ମିକ ଅଟୁ ତାମାନେ ଯେତେବେଳେ ତାଙ୍କ ବିଶ୍ୱାସ କରୁଛୁ ପ୍ରିୟ ମାନେ ଏଇ ମୃତ୍ୟୁ ଯୋଉ ଦ୍ୱିତୀୟ ମୃତ୍ୟୁକୁ ଆମେ ଅତିକ୍ରମ କରି ଦଣ୍ଡକୁ ଅତିକ୍ରମ କରି ବିଚାରକୁ ଅତିକ୍ରମ କରି ପ୍ରିୟ ମାନେ ଆମମାନଙ୍କ ସ୍ଥାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିଚାରିତ ହେଇଛନ୍ତି ଦଣ୍ଡିତ ହେଇଛନ୍ତି ଯେହେତୁ ତାଙ୍କର କାର୍ଯ୍ୟ ଉପରେ ଆମେ ବିଶ୍ୱାସ କରୁଛୁ ଆମ୍ଭେମାନେ କଣ ହେଇଛୁ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିଅଛୁ ହାଲେଲୁୟା ପ୍ରଭୁଙ୍କ ନାମର ଧନ୍ୟବାଦ ହଉ ଏତେ ବଡ ମହାନ ପ୍ରତିଶ୍ରୁତି ପାଇଁ ଏତେ ବଡ ମହାନ ଏଇ ବାକ୍ୟ ପାଇଁ ଯେଉଁ ଆମ୍ଭେମାନେ ଭାଇଙ୍କୁ ପ୍ରେମ କରୁଛୁ ଯେ ପ୍ରେମ କରେ ନାହିଁ ସେ ମୃତ୍ୟୁର ଅଧୀନରେ ଥାଏ ଆମ୍ଭେମାନେ ଆସୁ ଏଇ ପ୍ରେମ ଯୋଉ ପ୍ରେମ ବହୁତ ବଡ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସ୍ତ୍ର ସେ କୌଣସି ପ୍ରକାର ଅସ୍ତ୍ର ଧରିଲେ ନାହିଁ ପ୍ରିୟ ମାନେ କିନ୍ତୁ ପ୍ରେମ ଦ୍ଵାରା ଏଇ ଜଗତକୁ ସେ ଜୟଲାଭ କରିଅଛନ୍ତି ଆମ୍ଭ ମାନଙ୍କର ହୃଦୟକୁ ସେ ଜିତି ଅଛନ୍ତି ଜୟଲାଭ କରିଅଛନ୍ତି ତ ପ୍ରେମିକ ଆମ୍ଭ ମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସୁ ଆମମାନେ ନିଜର ଭାଇକୁ ପ୍ରେମ କରୁ ବାକ୍ୟ ଲେଖାଲା ଯେତେବେଳେ ଆମେ ନିଜର ପଡ଼ୋଶୀ ଭାଇଙ୍କୁ ପ୍ରେମ ନ କରିବା ଯେ କି ଆମ ଅଦୃଶ୍ୟ ଈଶ୍ୱରଙ୍କୁ ଆମେ କି ପ୍ରକାର ପ୍ରେମ କରିବୁ ତାହାଙ୍କୁ ଆମେ ଦେଖୁନାହୁଁ ଯାହାକୁ ଆମେ ଦେଖୁଛୁ ତାହାଙ୍କୁ ଆମେ ପ୍ରେମ କରିପାରୁନାହୁଁ ତାହାଙ୍କୁ ଆମେ କଥା ହେଇପାରୁନାହୁଁ ତାହାଙ୍କୁ ଆମେ କ୍ଷମା ଦେଇପାରୁନାହୁଁ ପ୍ରେମକୁ ଅଭ୍ୟାସରେ ଆଣିପାରୁନାହୁଁ ଯେଉଁ ଈଶ୍ୱର ଅଦୃଶ୍ୟ ଯାହାକୁ ଆମେ ଆମମାନଙ୍କର ଚକ୍ଷୁ ଦେଖେ ନାହିଁ ଦେଖିପାରିବ ନାହିଁ ତାହାଙ୍କୁ କି ପ୍ରକାର ଆମେ ପ୍ରେମ କରିବା ସେଥିପାଇଁ ଯେଉଁମାନେ ଭାଇଙ୍କୁ ପ୍ରେମ କରନ୍ତି ନାହିଁ ସେମାନଙ୍କ ମଧ୍ୟରେ ଜୀବନ ନାହିଁ ସେଥିପାଇଁ ପ୍ରିୟ ମାନେ ଆସୁ ଆମମାନେ ଆମମାନଙ୍କ ମଧ୍ୟରେ ଯେହେତୁ ଜୀବନ ଅଛି ଈଶ୍ୱର ତ ପ୍ରେମ ଆସୁ ଆମମାନଙ୍କର ପ୍ରେମ ଆମେ ଶୁଣୁଛୁ ଅନେକ ଶୁଣୁଛୁ ବାକ୍ୟ ଶୁଣୁଛୁ କିନ୍ତୁ ଆସୁ ଆମେ ଅଭ୍ୟାସରେ ପରିଣତ କରିବା ଅଭ୍ୟାସରେ ପରିଣତ କରିବା କାର୍ଯ୍ୟ ବିନା ବିଶ୍ୱାସ କଣ ମୃତ ଅଟେ ସେଥିପାଇଁ ଆସୁ ଏଇ ପ୍ରେମକୁ ଆମେ ପ୍ରାକ୍ଟିସ କରୁ ପ୍ରିୟ ମାନେ କେବଳ ଏ ଜିଭାରେ ନ କହୁ ହୃଦୟର କାର୍ଯ୍ୟରେ ତାହାକୁ ଆମେ ପରିଣତ କରୁ ପ୍ରିୟ ମାନେ ପ୍ରଭୁଙ୍କ ଆଜ୍ଞା ଯେ ଆମେ ମାନେ କଣ କରୁ ପ୍ରେମ କରୁ ପ୍ରଭୁଙ୍କ ନାମର ଧନ୍ୟବାଦ ପ୍ରିୟ ମାନେ ଆମେ କଣ କରିବା ଆମେ ମାନେ କହିବାର ଅର୍ଥ ବିଶ୍ୱାସ କରିବା ଦ୍ଵାରା ଯୀଶୁଙ୍କୁ ଗ୍ରହଣ କରିବା ଦ୍ଵାରା ଆମମାନଙ୍କ ଅନନ୍ତ ମୃତ୍ୟୁ ଥିଲା ସେଇ ମୃତ୍ୟୁକୁ ଅତିକ୍ରମ କରି ଆମ୍ଭେ ମାନେ ଅନନ୍ତ ଜୀବନରେ ପ୍ରବେଶ କରିଅଛୁ ଏହା ହଉଛି ଆମମାନଙ୍କ ପାଇଁ ଗୋଟେ ବଡ ଆଶା ଭରସା ଏବଂ ପ୍ରତିଶ୍ରୁତି କଷ୍ଟ ହେଲେ ମଧ୍ୟ ପ୍ରିୟ ମାନେ ତାହାକୁ ସମ୍ଭାଳନ୍ତୁ ଯୀଶୁଙ୍କ ପାଇଁ ଆମମାନଙ୍କ ପାଇଁ ଅନନ୍ତ ଜୀବନ ଅପେକ୍ଷାରେ ଅଛି ଗୌରମୟ ଆଶା ଆମମାନଙ୍କ ମଧ୍ୟରେ ଅଛି ଯାହାକି ଏ ଜଗତରେ ନାହିଁ ଯାହାକି ଅନ୍ୟ ଲୋକମାନଙ୍କ ମଧ୍ୟରେ ନାହିଁ ଆମ୍ଭେ ମାନେ କଣ କରିଅଛୁ ମୃତ୍ୟୁକୁ ସେଇ ଦ୍ୱିତୀୟ ମୃତ୍ୟୁକୁ ଅନନ୍ତ ମୃତ୍ୟୁକୁ ଓଭରକମ୍ କରି ଅତିକ୍ରମ କରି ଅନନ୍ତ ଜୀବନରେ ପ୍ରବେଶ କରିଅଛୁ ହାଲେଲୁୟା ଆସନ୍ତୁ ଆମେ ପାଞ୍ଚ ଅଧ୍ୟାୟ ଦେଖିବା ପାଞ୍ଚର ତେର ପଦରେ ମୁଁ ପଢୁଅଛି ଈଶ୍ୱରଙ୍କ ପୁତ୍ରଙ୍କ ନାମରେ ବିଶ୍ୱାସ କରୁଅଛୁ ଯେ ତୁମ୍ଭେମାନେ ଯେପରି ଜାଣ ଯେ ତୁମ୍ଭେମାନେ ଅନନ୍ତ ଜୀବନ ପାଇଅଛ ପ୍ରଭୁଙ୍କ ନାମର ଧନ୍ୟବାଦ ହଉ ଯେହେତୁ ଆମେ ଯୀଶୁଙ୍କ ଉପରେ ବିଶ୍ୱାସ ରଖିଅଛୁ ପ୍ରିୟ ମାନେ ଏହା ମାନେ ନିଶ୍ଚୟ ଜାଣୁ ଯେ ଆମ୍ଭେମାନେ କଣ ହେଇଅଛୁ ଅନନ୍ତ ଜୀବନ ପାଇଅଛୁ ଏଥି ନିମନ୍ତେ ମୁଁ ତୁମମାନଙ୍କ ନିକଟକୁ ଏଇ ସମସ୍ତ ଲେଖୁଅଛି ବାର ପଦ ମୁଁ ପଢୁଛି ଯେ ପୁତ୍ରଙ୍କୁ ପାଇଅଛି ସେ ଜୀବନ ପାଇଅଛି ଦେଖନ୍ତୁ ପୁତ୍ରଙ୍କୁ ଯେ ପାଇଅଛି ସେ ଅସଲ ବିଷ ପାଇଅଛି ମୂଲ୍ୟବାନ ବିଷ ପାଇଅଛି ଏଇ ଜଗତରେ ଆମେ ଚାକିରି ପାଉ ବା ନ ପାଉ ଘର ପାଉ ବା ନ ପାଉ ପ୍ରିୟ ମାନେ ଆସୁ ଆମେ ସେଇ ଜୀବନର କର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପାଇବା ଏହା ହଉଛି ବଡ ଧନ ଅଟେ ପ୍ରିୟ ମାନେ ଗ୍ରେଟେଷ୍ଟ ଆଚିଭମେଣ୍ଟ ପ୍ରିୟ ମାନେ ଅନୁଗ୍ରହ ଦ୍ଵାରା ଆସୁ ଯେ ପୁତ୍ରଙ୍କୁ ପାଇଅଛି ଯେ ଯୀଶୁଙ୍କୁ ପାଇଅଛି ଯେ ଅଦିତ୍ୟ ପୁତ୍ରଙ୍କୁ ପାଇଅଛି ସେ ଜୀବନ ପାଇଅଛି ସେ ଜୀବନ ପାଇଅଛି ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିଅଛି ଯେ ଈଶ୍ୱରଙ୍କ ପୁତ୍ରକୁ ପାଇ ନାହିଁ କେଡ଼େ ବଡ ଦୁଃଖର ବିଷୟ ପ୍ରିୟ ମାନେ ଯେଉଁମାନେ ଆଜି ସାଂସାରିକ ଭାବରେ ସବୁ କିଛି ପାଇଅଛନ୍ତି ଘର ଅଛି ଏକାଉଣ୍ଟ ଅଛି ବାଙ୍ଗଲା ଅଛି କିନ୍ତୁ ଦୁଃଖର ବିଷୟ
ଜୀବନକୁ ସେମାନେ ପାଇନାହାନ୍ତି, ଯୀଶୁଙ୍କୁ ସେମାନେ ପାଇନାହାନ୍ତି। ଯେଉଁମାନେ ପାଇନାହାନ୍ତି ସେମାନଙ୍କ ପାଇଁ ଏହା ଗୋଟେ ବଡ଼ ଖାତରା ଅଟେ ଯେ ସେମାନେ ଜୀବନ ପାଇନାହାନ୍ତି, ସେ ଜୀବନ ପାଇନାହାନ୍ତି। ପ୍ରିୟମାନେ, ସେଥିପାଇଁ ଆମେମାନେ ଯୀଶୁଙ୍କୁ ପାଇଅଛୁ, ସେଇ ପୁତ୍ରଙ୍କୁ ପାଇଅଛୁ, ଆମେମାନେ ଜୀବନ ପାଇଅଛୁ। ଏବଂ ଯେଉଁମାନେ ସେଇ ପୁତ୍ରଙ୍କୁ ପାଇନାହାନ୍ତି ସେମାନେ ଜୀବନ ହିଁ ପାଇନାହାନ୍ତି, ସେମାନେ ପରିତ୍ରାଣ ହିଁ ପାଇନାହାନ୍ତି। ସେଥିପାଇଁ ଆମେ ଖ୍ରୀଷ୍ଟିଆନ ସମାଜରେ ମଧ୍ୟ ଆମେ ଯେ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ଲାଭ କରିବା ଦ୍ୱାରା ଆମେ ଜୀବନ ପାଇବା ତାହା ନୁହଁ, ଆମେ ପରିତ୍ରାଣ ପାଇବାର ଅଛି, ପୁନର୍ଜନ୍ମ ପାଇବାର ଅଛି, ପାପ କ୍ଷମା ହେବାର ଅଛି। ସେଥିପାଇଁ ପ୍ରଭୁ ଆମମାନଙ୍କର ନାମ, ପ୍ରଭୁଙ୍କର ନାମର ଧନ୍ୟବାଦ ହଉ ଯେ ଆମେ ମାନେ କଣ କରିବା, ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନାମକୁ ଆମେ ଶେଷ ପର୍ଯ୍ୟନ୍ତ ବଜାୟ ରଖିବା। ଯେଉଁମାନେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ରହିବେ ସେମାନେ କଣ ହେବେ, ଯୀଶୁଙ୍କ ପାଖରେ ରହିବେ, ସେମାନେ ପରିତ୍ରାଣ ପାଇବେ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ ଯେ ଆମେ ମାନେ ଅଯୋଗ୍ୟ ଥିଲୁ, କିନ୍ତୁ ଆମମାନଙ୍କୁ ପ୍ରଭୁ ଅନୁଗ୍ରହ କରି ପୁତ୍ରଙ୍କର ପରିଚୟ ଦେଇଅଛନ୍ତି, ଯଦ୍ୱାରା ଆମ୍ଭେମାନେ ଜୀବନ ପାଇଅଛୁ, ଯଦ୍ୱାରା ଆମେ ଅନନ୍ତ ଜୀବନ ଅଧିକାରୀ ହେଇଛୁ। ଈଶ୍ୱରଙ୍କ ପୁତ୍ରଙ୍କ ନାମରେ ବିଶ୍ୱାସ କରୁଅଛ ଯେ ତୁମେମାନେ, ଆମେମାନେ ଯେତେ ଜଣ ଯୀଶୁଙ୍କ ନାମରେ ବିଶ୍ୱାସ କରୁଅଛୁ, ଏହା ଗୋଟେ ଅନ୍ଧକାର ଜଗତରେ ହିନ୍ଦୁସ୍ତାନରେ ଯେତେ ଜଣ ଆମେ ବିଶ୍ୱାସ କରୁଛୁ, ତୁମେମାନେ ଯେପରି ଜାଣ ଯେ ତୁମେମାନେ ଅନନ୍ତ ଜୀବନ ପାଇଅଛ, ସିଓରିଟି ହେବା, ସିଓର ଆମେ ଅନନ୍ତ ଜୀବନ, ଡାଉଟ୍ କରିବା ନାହିଁ। ଯଦି ଆମେ ଯୀଶୁଙ୍କୁ ପାଇଅଛୁ, ପରିତ୍ରାଣ ପାଇଅଛୁ, ଆମେ ଆଉ ଡାଉଟ୍ କରିବା ନାହିଁ, ଆମେ ସିଓର ଯେ ଅନନ୍ତ ଜୀବନ ପାଇଅଛୁ, ଏହା ଜାଣ। ଏଥି ନିମନ୍ତେ ମୁଁ ତୁମମାନଙ୍କ ନିକଟକୁ ଏଇ ସମସ୍ତ ଲେଖିଲି। ପ୍ରଭୁଙ୍କର ଦାସମାନଙ୍କ କହିବାର ଅର୍ଥ, ଆମେମାନେ ଯେତେବେଳେ ଯୀଶୁଙ୍କୁ ପାଇଅଛୁ, ଏହା ସିଓର ଯେ ଆମେମାନେ ଅନନ୍ତ ଜୀବନ ପାଇଅଛୁ, ଆଉ ଡାଉଟ୍ କରିବା ନାହିଁ। ଆମମାନଙ୍କ ପରିତ୍ରାଣ ଠିକ ଭାବରେ ଆମେ ପାଇଛୁ, ଠିକ ଭାବରେ ଆମେ ଯୀଶୁଙ୍କୁ ଗ୍ରହଣ କରିଛୁ। ଯେଉଁମାନେ ଠିକ ଭାବରେ ପରିତ୍ରାଣ ପାଇଅଛନ୍ତି, ଠିକ ଭାବରେ ଯୀଶୁଙ୍କୁ ଗ୍ରହଣ କରିଅଛନ୍ତି, ସେମାନେ ସିଓର ହେବା ଦରକାର ଯେ ଏହା ପ୍ରଭୁଙ୍କର ଯେ ପ୍ରତିଶ୍ରୁତି, ସେମାନେ କଣ ପାଇଅଛନ୍ତି, ଅନନ୍ତ ଜୀବନ ପାଇ ଅଛନ୍ତି। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଆସନ୍ତୁ ଆଉ ଗୋଟେ ବାକ୍ୟ ମାନେ ଖୋଲିବା, ଏଭ୍ରି 12:28। ଅତଏବ ଅଟଳ ରାଜ୍ୟ ପ୍ରାପ୍ତ ହେବାରୁ ଆସ, ଆମ୍ଭେ ମାନେ କୃତଜ୍ଞ ହୋଇ ଭୟ ଓ ଭକ୍ତି ସହକାରେ ଈଶ୍ୱରଙ୍କର ସନ୍ତୋଷଜନକ ଉପାସନା କରୁ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଅଟଳ ରାଜ୍ୟ ପ୍ରାପ୍ତ ହେବାରୁ, ପ୍ରିୟମାନେ ଆମମାନେ ଗୋଟେ ଅଟଳ ରାଜ୍ୟରେ ଅଛୁ। ଏହି ରାଜ୍ୟ କି ପ୍ରକାର, ଟଳଟଳ ରାଜ୍ୟ, ଏଇ ଟଳଟଳ ରାଜ୍ୟ, ଥରିବା ରାଜ୍ୟ, ଏଇ ରାଜ୍ୟ ଦିନେ ନଷ୍ଟ ହବ, ଏଇ ରାଜ୍ୟ ଦିନେ ମାନେ ଡିସାପିୟର ହେବ, ଅଦୃଶ୍ୟ ହେଇଯିବ, କିନ୍ତୁ ଆମମାନଙ୍କ ରାଜ୍ୟ ଅଟଳ ରାଜ୍ୟ, ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରାଜ୍ୟ ଅଟଳ ରାଜ୍ୟ, ସେଇ ରାଜ୍ୟ ସବୁଦିନ ପାଇଁ ସ୍ଥିରୀକୃତ, ସେଇ ରାଜ୍ୟର ସିଂହାସନରେ ସବୁଦିନ ପାଇଁ ଆମମାନଙ୍କର ପ୍ରଭୁ ସେ ବସ୍ୟ ଅଛନ୍ତି, ସେ ଅନନ୍ତ କାଳ ପାଇଁ ସେ ରାଜ୍ୟ କରିବେ, ସେ ପ୍ରକୃତରେ ଶାସକ ଅଟନ୍ତି। ପ୍ରିୟମାନେ, ସେଥିପାଇଁ ଏଇ ଯୋଉ ଲୋକମାନେ ଆଜି ଅଛନ୍ତି ପ୍ରଭୁଙ୍କୁ ଯେଉଁମାନେ ପାଇନାହାନ୍ତି, ସେମାନେ ଟଳ ଟଳ ରାଜ୍ୟରେ ଅଛନ୍ତି, ଯାହାର ଭିତ୍ତିଭୂମି ପ୍ରିୟମାନେ ହଲି ଯାଉଛି, ପଡି ଯାଉଛି, ଭାଙ୍ଗି ଯାଉଛି। ଆମ୍ଭେ ମାନେ ଗୋଟେ ଅଟଳ ରାଜ୍ୟ ପ୍ରାପ୍ତ ହେବାରୁ, ଅଟଳ ରାଜ୍ୟର ସନ୍ତାନ, ସ୍ଥିରତାର ସନ୍ତାନ, ମାନେ ସେଇ ରାଜ୍ୟ ଅସ୍ଥିର ହେବ ନାହିଁ, ଅଟଳ ରାଜ୍ୟ। ଆସ ଆମେ ମାନେ କୃତଜ୍ଞ ହୋଇ ଭୟ ଓ ଭକ୍ତି ସହକାରେ ଈଶ୍ୱରଙ୍କର ସନ୍ତୋଷଜନକ ଉପାସନା କରୁ। ପ୍ରେଜ୍ ଦ ଲର୍ଡ। ଆମମାନଙ୍କ ଈଶ୍ୱର ଏକ ଅଟଳ ରାଜ୍ୟର ପରମେଶ୍ୱର ଅଟନ୍ତି। ପ୍ରିୟ ମାନେ, ଆମେ ଅଟଳ ରାଜ୍ୟର ନାଗରିକ, ଅଟଳ ରାଜ୍ୟର ମାନେ ଲୋକ, ସେଥିପାଇଁ ଆମେ କଣ କରିବା, ଆମମାନଙ୍କ ପିତା ଈଶ୍ୱରଙ୍କର ସନ୍ତୋଷଜନକ ମାନେ କାର୍ଯ୍ୟ କରୁ। ଆଜି ଜଗତ ଯେପରି ଟଳ ଟଳ, ସେଥିପାଇଁ ସେମାନେ ପିତାଙ୍କର ସନ୍ତୋଷଜନକ କାର୍ଯ୍ୟ କରନ୍ତି ନାହିଁ, ପିତାଙ୍କର ଯାହା ମନ୍ଦ ସେଇ କାର୍ଯ୍ୟକୁ ସେମାନେ କରନ୍ତି, ପିତାଙ୍କ ଦୃଷ୍ଟିରେ ଯାହା ଉତ୍ତମ ନୁହଁ ସେଇ କାର୍ଯ୍ୟକୁ ସେମାନେ କରନ୍ତି, କିନ୍ତୁ ଆମ୍ଭେମାନେ କଣ ଗୋଟେ ଅଟଳ ରାଜ୍ୟର ଆମମାନେ ଲୋକ,
অটল রাজ্য আহ মানি পিতা পরমেশ্বর প্রস্তুত করিয়েছে প্রিয় মানে হচ্ছে আমি গোটে বড় কোণ অটে প্রতিশ্রুতি অটে ফিলিপিয় লেখা যায় তুমি মানে কোণ স্বর্গর নাগরিক আমি মানে হচ্ছু স্বর্গর প্রজা প্রিয় মানে স্বর্গর নাগরিক ভাবরে আমি মানে এই ধরাপৃষ্ঠরে আমি মানে কোণ করিবা স্বর্গ ভাবরে স্বর্গীয় জীবন যাপন মানে করিবা এ হচ্ছে প্রভুঙ্কর আমমানক প্রতি বড় প্রতিশ্রুতি কইবার অর্থ মানে উৎসাহ করিয়া চাহুছে আজ জগতর লোকমানক প্রতিশ্রুতি অল্প দিন নিমন্তে ক্ষণকাল নিমন্তে তা অনন্তকাল রহে নাহি প্রিয় মানে অনেক লোক আজ এই জগতরে যে মানে প্রতিশ্রুতি করিথিবে সে মানে আজ জীবনের নাহান্তি কিন্তু আমমানক প্রভু কেবে মধ্য সে মরন্তি নাহি তাহলে রাজ্য কেবে নষ্ট হুয়ে নাই শেষ হুয়ে নাই অনন্ত কাল নিমন্তে সে রাজ্য করতে সিংহাসনরে বসতে যে পুত্রঙ্কু পাই অনেক সে মানে জীবন পাই অনেক প্রভুঙ্ নাম ধন্যবাদ হো যেত আমি প্রভুঙ্ নিকটক আসু আমি মানুষ কেহি মধ্য ঈশ্বর প্রেমর আহ মানে মধ্য অলগা করে পারতি না তো প্রভু আমি ধন্যবাদ দিও প্রভু নাম ধন্যবাদ হো যে আমি মানে গোটে অটল রাজ্য আমি পিতা পরমেশ্বর প্রস্তুত করি অনেক তো এই অল্প বাক্য দ্বারা পরস্পরকু আমি উৎসাহ দেবা পরস্পরকু ভরসা দেবা যে ঈশ্বর আমি এই প্রতিশ্রুতি দিয়ে সে সবুদিন সে সিংহাসনে বসি অনেক সে পুনর্বার সে আসবে আমি সে অলগা করি অনেক এবং সে নেওয়া পাই আসবে প্রিয় মানে এই ধরাপৃষ্ঠরে অনেক নিরুচ্চাতর বিষয় গুড়িক অছি সেথিপাই আসু এই বাক্যকু আমরা শুনু বাক্যরে মানে ভরসা করু বাক্যরে আমরা স্থির রহু তো প্রভু আম প্রত্যেকঙ্কু শুনিথিবা আর যেতে জন আমরা জুম রে অছু প্রত্যেকঙ্কু প্রভু আশীর্বাদ করন্তু আমেন।